ୱେଲକମ୍ କରୁଛୁ 100 ଟଙ୍କାକୁ। 1940 ଟଙ୍କା ଗତ ବର୍ଷ ଥିଲା। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ 7.79 ଇନ୍ଫ୍ଲେସନ୍ ହେଉଛି, ତେଣୁ ମିନିମମ୍ 140 ଟଙ୍କା 138 ଟଙ୍କାରୁ 140 ଟଙ୍କା ବଢ଼େଇବା କଥା। 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ, ଏହାକୁ ନେଇକି ମଧ୍ୟ ବାରମ୍ବାର ଡିମାଣ୍ଡ କରାଯାଇଛି, ଦାବି କରାଯାଇଛି ବିଜୁ ଜନତା ଦଳ ଦ୍ୱାରା ଉଭୟ ପାର୍ଲାମେଣ୍ଟ ମଧ୍ୟରେ ଏବଂ ବାହାରେ, କିନ୍ତୁ ଅବି ପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କେନ୍ଦ୍ର ସରକାରଙ୍କ ଦ୍ୱାରା। ଧାନର ଏମ୍ଏସ୍ପି ବୃଦ୍ଧିକୁ ନେଇ ରାଜ୍ୟ ବିଜେଡି ସରକାର ଖୁସି, କିନ୍ତୁ ବିଜୁ ଜନତା ଦଳ ଦୁଃଖୀ। ପଦରେ ପଡ଼ିଲା ବିଜେଡି ସରକାର ଓ ବିଜେଡି ଦଳ ମଧ୍ୟରେ ଥିବା ଭିନ୍ନ ମତ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବୃଦ୍ଧିକୁ ସ୍ୱାଗତ କରିଛନ୍ତି ଖୋଦ ରାଜ୍ୟ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ୱେଲକମ୍ କରୁଛୁ 100 ଟଙ୍କାକୁ। ହେଲେ ଦଳ କିନ୍ତୁ ଏମ୍ଏସ୍ପି ବୃଦ୍ଧିକୁ ଗ୍ରହଣ କରିପାରୁନି। ଦଳର ସେହି ଦାବି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ହେଉ, କିନ୍ତୁ ବୋନସ କଥା କହୁନାହିଁ ବିଜେଡି। ୱେଲକମ୍ କରୁଛୁ 100 ଟଙ୍କାକୁ। ଆମେ ଗୋଟାଏ କଥା ମନେ ପକାଇ ଦେବା ପାଇଁ ଚାହୁଁଛି ଯେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବର୍ତ୍ତମାନ 7.79ରେ ରୁଲ୍ କରୁଛି, ତାକୁ ଯଦି ଆପଣ କାଲକୁଲେଟ୍ କରିବେ, 1940 ଟଙ୍କା ଗତ ବର୍ଷ ଥିଲା। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ 7.79 ଇନ୍ଫ୍ଲେସନ୍ ହେଉଛି, ତେଣୁ ମିନିମମ୍ 140 ଟଙ୍କା 138 ଟଙ୍କାରୁ 140 ଟଙ୍କା ବଢ଼େଇବା କଥା। 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ, ଏହାକୁ ନେଇକି ମଧ୍ୟ ବାରମ୍ବାର ଡିମାଣ୍ଡ କରାଯାଇଛି, ଦାବି କରାଯାଇଛି ବିଜୁ ଜନତା ଦଳ ଦ୍ୱାରା ଉଭୟ ପାର୍ଲାମେଣ୍ଟ ମଧ୍ୟରେ ଏବଂ ବାହାରେ, କିନ୍ତୁ ଅବି ପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କେନ୍ଦ୍ର ସରକାରଙ୍କ ଦ୍ୱାରା। ବିଜେଡି ଦଳର ଦୁଇ ନେତା, ଜଣେ ସରକାରରେ ଅଛନ୍ତି ଆଉ ଜଣେ ମୁଖପାତ୍ର, ତାଙ୍କର ଏପରି ବୟାନ ବିଜେଡିର ଦୋମୁହା ଚରିତ୍ରକୁ ପଦାରେ ପକାଇ ଦେଇଛି ବୋଲି କହିଛି ବିଜେପି। ବିଜେପିର କହିବା କଥା, ମୋଦି ସରକାର ଧାନର କ୍ୱିଣ୍ଟାଲ ମୂଲ୍ୟ 2140 ଟଙ୍କା କରିଲେ, ତେବେ ରାଜ୍ୟ ସରକାର ଚାଷୀଙ୍କୁ ବୋନସ କାହିଁକି ଦେଉନାହାନ୍ତି? ବରଗଡ଼ର ସୋହେଲାରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ସେପଟେ କଂଗ୍ରେସର କହିବା କଥା, ଓଡ଼ିଶାର ଚାଷୀ କୂଳଙ୍କୁ ବଞ୍ଚାଇବାକୁ ହେଲେ ସରକାରଙ୍କୁ ପ୍ରଥମେ ହଟାଇବାକୁ ପଡ଼ିବ। ଓଡ଼ିଶାବାସୀଙ୍କ ଉତ୍ତର ଦିଅନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ପରା ଯାଇଥିଲେ କହିବା ପାଇଁ, ସୋହେଲାରେ ବିରାଟ ସମାବେଶ ହେଲା ଏବଂ ଆପଣଙ୍କର 2016 ମସିହାରେ ଘୋଷଣା କଲେ ଯେ ଚାଷୀଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଯେତେ ଅଛି ତା ଉପରେ 100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ରାଜ୍ୟ ସରକାର ବୋନସ ଦେବ। କାହିଁକି ତାର ଉତ୍ତର ଦେଉନାହାନ୍ତି ସସ୍ମିତ ପାତ୍ର? କାହିଁକି ବିଜେଡି ଚୁପ୍ ଅଛି? ସେ ବୋନସ ଟଙ୍କା କୁଆଡ଼େ ଗଲା? ଏ ପାଖ ପଡ଼ୋଶୀ ଛତିଶଗଡ଼ ରାଜ୍ୟ, ମଧ୍ୟପ୍ରଦେଶ ରାଜ୍ୟ, ଅନେକ ରାଜ୍ୟ ଆପଣଙ୍କର ବୋନସ ଦେଉଛି। 2930 ଟଙ୍କା ସର୍ବସମ୍ମତିକ୍ରମେ ପ୍ରସ୍ତାବ ବିଧାନସଭାରେ ପାରିତ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି, ମୁଁ ମଧ୍ୟ ବିଧାୟକ ଥିଲି, ଆମେ ସମସ୍ତେ ସର୍ବସମ୍ମତିକ୍ରମେ ପାରିତ କଲୁ, କେନ୍ଦ୍ର ସରକାରକୁ ଯାଇଛି ଏବଂ ଗୋଟିଏ ରାଜ୍ୟ ସର୍ବସମ୍ମତିକ୍ରମେ ପାରିତ କଲେ କେନ୍ଦ୍ର ଲାଗୁ କରିବ, ଏହାର କିଛି ଅର୍ଥ ନୁହଁ, କିନ୍ତୁ ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ପାରିତ କଲୁ। ଏବେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ପ୍ରକୃତରେ 2930 ଟଙ୍କା ହୃଦବୋଧ କରିଛନ୍ତି ଏବଂ କେନ୍ଦ୍ର ସରକାର 2040 ଟଙ୍କା ଏପର୍ଯ୍ୟନ୍ତ ବଢ଼େଇଲା, ତାହେଲେ ବାକି ଟଙ୍କା ଓଡ଼ିଶା ସରକାର ବୋନସ ଆକାରରେ ଦେବାରେ କୌଣସି ଅସୁବିଧା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ଦେଶର ଚାଷୀ, ଚାଷୀଙ୍କ କଲ୍ୟାଣ ପାଇଁ ବ୍ୟାପକ ଯୋଜନା, ସବକା ସାଥ ସବକା ବିକାଶ ହେଉଛି ମୋଦି ସରକାରଙ୍କ ନାରା। କ୍ଷମତାକୁ ଆସିବା ପରେ ମୋଦି କ୍ରମାଗତ ଭାବେ ଏମ୍ଏସ୍ପି ବଢ଼ାଇବାରେ ଲାଗିଛନ୍ତି। 2014ରେ ଧାନର ଏମ୍ଏସ୍ପି ଥିଲା 1310 ଟଙ୍କା, 2020ରୁ 2022 3 ବର୍ଷ ଲଗାତାର ଭାବେ ବଢ଼ିଛି ଏମ୍ଏସ୍ପି, ଆଉ ଏବେ ଧାନର ସହାୟକ ମୂଲ୍ୟ ପହଞ୍ଚିଛି 2440 ଟଙ୍କାରେ। ପଡ଼ୋଶୀ ରାଜ୍ୟରେ ଧାନ ଉପରେ ବୋନସ ମିଳୁଥିବା ବେଳେ ଓଡ଼ିଶାରେ ତ ବୋନସ ମିଳୁନି, ବରଂ ଧାନ ମଣ୍ଡିର ବ୍ୟାପକ ଅବ୍ୟବସ୍ଥା ଚାଷୀଙ୍କୁ ସମସ୍ୟା ଭିତରକୁ ଠେଲି ଦେଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।